ସୁନ୍ଦରୀ ବଧୂ ପ୍ରକାଶିତ 19 ମେଷ ଶାବକଙ୍କ ବିବାହ ସମୟ ଉପସ୍ଥିତ ଆଉ ତାହାଙ୍କ କନ୍ୟା ଆପଣଙ୍କୁ ସଜ୍ଜିତ କରିଅଛି। ପ୍ରକାଶିତ 19:7 ମୁଁ ଅନେକ ବିବାହ କାର୍ଯ୍ୟ ସମ୍ପନ୍ନ କରିଛି। ପ୍ରତ୍ୟେକ ବିବାହ ପ୍ରାୟତଃ ବଧୂମାନଙ୍କର ସ୍ୱପ୍ନ ଅନୁସାରେ ସମ୍ପାଦିତ ହୁଏ ଓ ପ୍ରତ୍ୟେକଟି ଅସାଧାରଣ ଥାଏ। ମାତ୍ର ସବୁ ବିବାହରେ ଗୋଟିଏ ସମାନ ବିଷୟ ରହିଥାଏ। ବଧୂମାନେ ସେମାନଙ୍କର ସୁନ୍ଦର କେଶବିନ୍ୟାସ ଓ ବିବାହ ପୋଷାକ ସହିତ ସେମାନଙ୍କର ଉଜ୍ଜ୍ୱଳ ମୁଖ ଦ୍ୱାରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରନ୍ତି। ମୋତେ ଏହା ଅତି ଚିତ୍ତାକର୍ଷକ ମନେ ହୁଏ ଯେ ଈଶ୍ୱରଙ୍କର ବଧୂ ଭାବରେ ବର୍ଣ୍ଣନା କରିଅଛନ୍ତି। ସେ ମଣ୍ଡଳୀ ବିଷୟରେ କହିଅଛନ୍ତି, ମେଷ ଶାବକଙ୍କ ବିବାହ ସମୟ ଉପସ୍ଥିତ ଆଉ ତାହାଙ୍କ କନ୍ୟା ଆପଣଙ୍କୁ ସଜ୍ଜିତ କରିଅଛି। ପ୍ରକାଶିତ 19:7 ଏହା ସେମାନଙ୍କ ପାଇଁ ଗୋଟିଏ ବଡ଼ ଭାବନା ଅଟେ ଯେଉଁମାନେ ମଣ୍ଡଳୀର ଅବସ୍ଥା ବିଷୟରେ ନିରୁତ୍ସାହିତ ହୋଇଛନ୍ତି। ମୁଁ ଜଣେ ପାଳକଙ୍କର ପୁତ୍ର ଭାବରେ ବୃଦ୍ଧି ପାଇଥିଲି, 3ଟି ମଣ୍ଡଳୀର ପାଳକ ଥିଲି ଓ ସମଗ୍ର ପୃଥିବୀର ମଣ୍ଡଳୀଗୁଡ଼ିକରେ ପ୍ରଚାର କରିଅଛି। ମୁଁ ମଣ୍ଡଳୀରେ ଥିବା ଗଭୀର ଓ କ୍ଲେଶଦାୟକ ସମସ୍ୟାଗୁଡ଼ିକ ବିଷୟରେ ଉଭୟ ପାଳକ ଓ ଧର୍ମଯାଜକମାନଙ୍କୁ ପରାମର୍ଶ ଦେଉଅଛି। ପୁଣି ଯଦିଓ ମଣ୍ଡଳୀ ପ୍ରାୟ ଅପ୍ରିୟ ମନେ ହୁଏ, ତଥାପି ମଣ୍ଡଳୀ ପାଇଁ ମୋର ପ୍ରେମ ପରିବର୍ତ୍ତିତ ହୋଇନାହିଁ। ମାତ୍ର ମଣ୍ଡଳୀକୁ ପ୍ରେମ କରିବାର କାରଣ ପରିବର୍ତ୍ତିତ ହୋଇଅଛି। ବର୍ତ୍ତମାନ ମଣ୍ଡଳୀ ଯାହାଙ୍କର ଅଟେ, ତାହାଙ୍କ ପାଇଁ ମୁଁ ଏହାକୁ ସର୍ବାଧିକ ପ୍ରେମ କରୁଅଛି। ମଣ୍ଡଳୀ ଖ୍ରୀଷ୍ଟଙ୍କର ଅଟେ, ଏହା ଖ୍ରୀଷ୍ଟଙ୍କର ବଧୂ ଅଟେ। ମଣ୍ଡଳୀ ତାହାଙ୍କ ପ୍ରତି ବହୁମୂଲ୍ୟ ହୋଇଥିବାରୁ ଏହା ମୋ ପାଇଁ ମଧ୍ୟ ବହୁମୂଲ୍ୟ ଅଟେ। ଆମେ ଯେତେ ତ୍ରୁଟିପୂର୍ଣ୍ଣ ହେଲେ ମଧ୍ୟ ତାହାଙ୍କ ବଧୂ ନିମନ୍ତେ ତାହାଙ୍କର ପ୍ରେମ ଅତି ଅସାଧାରଣ ଅଟେ। ପ୍ରାର୍ଥନା। ପ୍ରଭୁ, ଆମେ ଯେପରି ତୁମର ଉପଯୁକ୍ତ ବଧୂ ଭାବରେ ନିଜ ନିଜକୁ ପ୍ରସ୍ତୁତ କରିବୁ, ଏଥିପାଇଁ ଆମକୁ ସାହାଯ୍ୟ କର। ଆମେନ୍।